ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି, ଆଉ ଆପଣ କେମିତି ଭଲ ଅଛନ୍ତି ତ କମେଣ୍ଟ କରିବେ। ତ ମୁଁ ରତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବ୍ଲଗ। ତ ଚାଲନ୍ତୁ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସ୍ୱାଗତ କରିବା ଆଗରୁ ଟିକେ କହି ରଖୁଛି, ତ ମୋ ବ୍ଲଗ୍ଟା ଆସିପାରୁନଥିଲା କାହିଁକିନା ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ମୁଁ ଆଶା କରୁଛି ଏବେ କଣ୍ଟିନ୍ୟୁ କରିବି ବ୍ଲଗ୍। ତ ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ରହିବ ତ ଆପଣଙ୍କ ସହିତ ମୁଁ ସେୟାର୍ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେଠୁ ତ ଚାଲ ହେଲେ ଷ୍ଟାର୍ଟ ଦ ବ୍ଲଗ୍। ତ ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି, ହେଇଗଲାଣି ଏବେ 9ଟା। ତ ଆକ୍ଚୁଆଲି ଆଜି କୁହୁଡ଼ା ପଡ଼ିଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରୁନଥିଲି, ତ ବି ମାନେ ଉଠେଇ ପାରୁନଥିଲି, ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ହେଲାଣି 9ଟା, ମୁଁ ଏବେ ଷ୍ଟାର୍ଟ କରିଛି, ଏବେ ମୁଁ ଘରେ ଅଛି। ତ ଚାଲନ୍ତୁ ଦେଖିବା ଆମେ କୁହୁଡ଼ାରେ ଯେଉଁ ଆମ୍ବ ଗଛର ମାନେ ବଉଳ କିପରି ଝଡ଼ୁଛି, ମାନେ ଏତେ ମାତ୍ରାରେ ଝଡ଼ୁଛି ଯେ ହେବାଟା ମୁସ୍କିଲ। ତ ଚାଲନ୍ତୁ ଦେଖିବା ବଉଳକୁ, ଏପଟେ ସବୁ ଆମ ଆମ୍ବ ଗଛ, ଫିର୍ ବି କଟା ହେଇପାରେ କହି ହେଉନି, କଟା ହେଇ ଦେଖନ୍ତୁ ଦେଖନ୍ତୁ ଛୋଟ ଛୋଟ ଆମ୍ବ ହେଇଛି ଦେଖନ୍ତୁ ଖାଲି। ଓ ମାଇ ଗଡ୍, ଦେଖୁଛନ୍ତି ନା କେତେ ଛୋଟ ଛୋଟ ଆମ୍ବ। ତ ଏଠି ତ ପୁରା ପାଖରେ ହାତ ପାଆନ୍ତାରେ, ତ ଇଏ ଟିକେ ବଢ଼ିଗଲେ ଆକୁ ଯେଉଁ ଆକୁ ଯେଉଁ ନୁଡ଼ ଲଙ୍କା ଦେଇ ଖାଇବାର ଯେଉଁ ସ୍ୱାଦ, ତ ଆପଣ ତ ସେୟାର କରିବେ। ତ ଦେଖନ୍ତୁ ଇଏ ହେଲା ବଉଳ, ଇଏ ହେଉଛି ବଉଳ, ତ ଆଉ ସେ ପଛରେ ବି ବଉଳ ହେଇଛି, ବହୁତ ବଉଳ ହେଇଛି। ତ ଚାଲନ୍ତୁ ଦେଖେଇଦେବି ସେ ପଛରେ ବଉଳ, ତ ଦେଖନ୍ତୁ କାହିଁକିନା ସେଇଖିଣି ଆମ ଘରେ କେହି ନାହାନ୍ତି, ସେ ଏକା, ତ ସବୁ କାମ ତାଙ୍କୁ କରିବାକୁ ପଡ଼ୁଛି, ତ ତାଙ୍କୁ ସବୁ କାମ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ତାଙ୍କୁ କିଛି ପ୍ରେସର ଦେଉନାହିଁ, କାହିଁକିନା ନିଜ କାମ ନିଜେ କରିବାଟା ହିଁ ଭଲ। ତ ଚାଲନ୍ତୁ ଦେଖିବା ପିଠା ଆଉ ଫୁଲକୋବି ଆଳୁ ଝୋଳ ତ ହେଇଥିଲା କାଲି, ତ ସେଇଟା ଥିଲା ଦେଖନ୍ତୁ, ଏଟା କାଲି ଥିଲା, ବଟ୍ ମୁଁ ଆଜି ତାକୁ ଖାଇବାକୁ ଆଣୁଛି ଆଉ। ଆକ୍ଚୁଆଲି ବାସି ଖାଇବାର ଯେଉଁ ମଜାଟା ସେ ତଟକାରେ ମିଳେନି, ତ ଏମିତି ବସିବା ନା ସେୟାର ନେଇ ବସିବା, ତ ମୁଁ ଏମିତି ଆଡ଼ଜଷ୍ଟ କରିଦିଏ। ତ ଘର ଅଧୁଆର ପରେ ବସିଛି ଦେଖନ୍ତୁ, ଦେଖନ୍ତୁ ବସିକି ଏମିତି, ତ ଏଇଟା ମୋ ନିତିଦିନ ଷ୍ଟାଇଲ, ତ ମୁଁ ଏଇଠି ସବୁବେଳେ ବସିକି ଖାଏ। ପିଠାରେ ଟାଣ ହେଇଯାଇଛି, ତ ନଗଦ ବଟା ହେଇଥା ଟାଣ ଅଛି, ତ ଆସିବନି ଆଉ ବୁଲୁଥିଲ ପାଗରେ କହ। ଦୁଇଟା ପିଠା କରିଥିଲୁ ରିଲ୍ସ କରୁଥିଲ ନା ବ୍ଲଗ୍ କରୁଥିଲ? ଖତରନାକ ରିଲ୍ସ ବାଲା, ବଢିଆ ଅଫର, କୁଦାଳ ଦବୁ ନା କଟର ଦବୁ? ଜାଳ କୋଉଠୁ ଆଣିବି? ମନା ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ଗୋ ନାୟିକା। गाइस आ मार रहा हूं, सॉरी एटा उड़िया ब्लॉग टा, मजा नहीं आ रहा है, हिंदी ते हो गया। तो फ्रेंड्स चल दे, अबे बर्तन पोड़िया काम होची, तो हमर रबर दिन अछि टूर्नामेंट, तो छोटो छुआ कर जो माने खेला पाई आग्रह, तो हम पोड़िया को पोड़िया दा मिनी स्टेडियम, तो पाखे अछि दर्शक बंधु, जल्दी जल्दी आसी स्थान ग्रहण करंतु। ଏଇ ହବ 12ଟା ବେଳକୁ,
ସମୟ ଘେନି ଆସିବୁ ଦର୍ଶକ ବନ୍ଧୁ। ଏ 12ଟା ଆସିନି, ଏଣ୍ଟ୍ରି ନାହିଁ। ଛାଳ ମାନେ ଦେଖିବାର ଥାଏ କେତେ ଜୋର ବୋହୁଛି ଯେ, ମାନେ କାମଟା କେଉଁ ରେଟ୍ରେ ହେଇଥିବ। ତ ଘରେ ବି ଏମିତି କାମ କରିବା କରିନାହୁ, ଯେମିତି ଏଠି ତୁ କଷ୍ଟଟା କଲୁ। ଦେଖନ୍ତୁ ପୁରା ଥକି ଗଲାଣି, ହାଲିଆ ହେଲାଣି କରି କରିବା, ସରି କାମ କରି କରିବା, ଅଲଗା କିଛି ଭାବିନି। ତ ଫାଇନାଲି ଗାଇସ୍, ମୁଁ ବର୍ତ୍ତମାନ ଗାଧୋଇକି ଆସିଲି। ତ ଏବେ ଯିବା ଆମେ ଖାଇବା। ତ ସସ୍ମିତା ଆମ ପାଇଁ କ'ଣ ରୋଷେଇ କରୁଛନ୍ତି ଚାଲ ଦେଖିବା। ତ ଗାଧୋଇକି ଆସିଲି, ଦେଖନ୍ତୁ ଗେଟ୍ ଅପ୍ଟା କେମିତିକା। ତ ଭାଇ ଗାମିଧାରେ ଅଛି, ତ ତାହେଲେ ବର୍ତ୍ତମାନ ଖାଇବା, ଖାଇକି ତ ତାପରେ କ'ଣ ହଉ ଦେଖିବା ଖାଇବାରେ କ'ଣ କ'ଣ ହେଇଛି ତାହେଲେ ଦେଖିବା। ଆସନ ପଡ଼ିଥିଲେ ଲୋକ ନାହାନ୍ତି। ଓ ମାଇ ଗଡ଼, ଅଣ୍ଡା ଝୋଳ ନା ଝୋଳ ଏତିକି ଦିଲେ ଆମେ ଆକ୍ଚୁଆଲି ଆମେ ଦୁଇ ଜଣ ଖାଇବୁ। ଝୋଳ କେତେ କରୁଛି ଦେଖନ୍ତୁ, ହାଣ୍ଡିଏ ଝୋଳ। ଏଇଟା କ'ଣ ଖାଇବା ନା କ'ଣ କରିବା, ହେ ନା ଫିଙ୍ଗିବା? ହାଣ୍ଡିଏ ଝୋଳ ଯାହା କରିଛି ଆମେ ଶାନ୍ତ ମନରେ ଖାଇଦେବା। ଷ୍ଟାର୍ଟ କର।